Good evening students. ଆମେ ଆଜି ଆଲୋଚନା କରିବା କର୍ତ୍ତା, କ୍ରିୟା ଓ କର୍ମ କ'ଣ। ପିଲାମାନେ, ତୁମର ଏକ ଚାପ୍ଟର ଅଛି ଯାହାର ନାମ ହେଉଛି କାରକ ଏବଂ ବିଭକ୍ତି। ପିଲାମାନେ, ଯେତେବେଳେ ଆମେ କାରକ ବିଷୟଟିକୁ ଆଲୋଚନା କରିବା, ଯଦି ତୁମେମାନେ କର୍ତ୍ତା, କ୍ରିୟା ଓ କର୍ମ ବିଷୟରେ ଭଲସେ ଅବଗତ ହୋଇନଥିବ, ତ ତୁମେ ବିଷୟଟିକୁ ଭଲ ଭାବେ ବୁଝିପାରିବ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ କର୍ତ୍ତା, କ୍ରିୟା ଓ କର୍ମ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ତୁମେମାନେ ତ ଜାଣିଥିବ ଯେ ଗୋଟେ ବାକ୍ୟରେ କର୍ତ୍ତା, କ୍ରିୟା ଓ କର୍ମ ମଧ୍ୟ ଥାଏ। କିନ୍ତୁ କିପରି ପିଲାମାନେ ଆମେ ଚିହ୍ନିବା ଯେ ବାକ୍ୟରେ କର୍ତ୍ତା କିଏ, କ୍ରିୟା କିଏ ଓ କର୍ମ କିଏ? ଚାଲ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲାମାନେ, କର୍ତ୍ତା, ଯାହାକୁ ଇଂଲିଶରେ କ'ଣ କୁହାଯାଏ ନା ସବଜେକ୍ଟ ବୋଲି। ଦେଖ ପିଲାମାନେ, ଗୋଟିଏ ବାକ୍ୟରେ ଯିଏ କାମ କରେ ତାକୁ କର୍ତ୍ତା କୁହାଯାଏ। ଆମେ ଉଦାହରଣ ନେଇ ବୁଝିବା। ଦେଖ, ଆମର ପ୍ରଥମ ଉଦାହରଣ ଦେଇଛି ଯେ ମଧୁ ଭାତ ଖାଉଛି। ପିଲାମାନେ, ମଧୁ କ'ଣ ଖାଉଛି ନା ଭାତ ଖାଉଛି। ତାହେଲେ ଏଠି କେଉଁ କାମ ହେଉଛି ପିଲାମାନେ? ନା ଭାତ ଖାଇବା କାମ। ଖାଇବା ଗୋଟେ କାମ। ତ ଏଠି କ'ଣ ହେଉଛି? ଭାତ ଖିଆ ଯାଇଛି। ସେ ଖାଇବା କିଏ ଖାଉଛି? ଭାତ। ଆମେ ଆଉ ଏକ ସର୍ଟ ଟ୍ରିକ୍ ମାଧ୍ୟମରେ ମଧ୍ୟ କର୍ତ୍ତାକୁ ଚିହ୍ନି ପାରିବା। ଯେମିତିକି ପିଲା, ଆମେ କ୍ରିୟା, କର୍ତ୍ତା, କ୍ରିୟା, କର୍ମ ଜାଣିଯିବା। ଯେତେବେଳେ ଆମେ କ୍ରିୟାକୁ ଜାଣିଯିବା, ତାପରେ ଯଦି କ୍ରିୟାରେ କ'ଣ କିଏ ଲଗେଇ, ସରି, କିଏ ଲଗେଇ ପ୍ରଶ୍ନ କରିବା, ଯାହା ଉତ୍ତର ଆସିବ ସିଏ ମଧ୍ୟ କର୍ତ୍ତା। ଯେମିତିକି ଆମେ ଦେଖ, ମଧୁ ଭାତ ଖାଉଛି। କ୍ରିୟା କଲେ ପିଲା, ଗୋଟେ କାର୍ଯ୍ୟର ନାମ, ଆମେ ତାକୁ କ୍ରିୟା କହିବା। ତ ଦେଖ, ଏଠାରେ ଖାଇବା ହେଉଛି କ'ଣ? ଗୋଟେ କାର୍ଯ୍ୟ। ସେ ଖାଇବା କାର୍ଯ୍ୟ କରୁଛି। ତ କିଏ ଲଗେଇ ମୁଁ ତୁମକୁ କହିଲି କ'ଣ ଏଠି କ୍ରିୟା ହେଲା ପିଲା? କିଏ ନା ଖାଉଛି, ଖାଇବା କାର୍ଯ୍ୟ କରୁଛି। ତ ମୁଁ ତୁମକୁ କ'ଣ କହିଲି? ଯେତେବେଳେ ଆମେ କ୍ରିୟା ପାଇଯିବା, କ୍ରିୟାରେ ଯଦି କିଏ ଲଗେଇ ପ୍ରଶ୍ନ କଲେ ଆମେ ମଧ୍ୟ କର୍ତ୍ତା ଜାଣିପାରିବା। କିଏ ଖାଉଛି ପିଲାମାନେ? କିଏ ଖାଉଛି ନା ମଧୁ ଖାଉଛି। ତାହେଲେ କ'ଣ ଆମେ ଜାଣିଗଲେ ତ ମଧୁ ହେଉଛି କ'ଣ ଏଠାରେ କର୍ତ୍ତା। ଯେମିତିକି ଗାୟତ୍ରୀ ବିଦ୍ୟାଳୟକୁ ଯାଏ। ଏଠାରେ ପିଲା କ୍ରିୟା କିଏ ନା ଯିବା, ଯାଏ। ତ ଯାଏ, କିଏ ଯାଏ ନା ଗାୟତ୍ରୀ ଯାଏ। ତାହେଲେ ଗାୟତ୍ରୀ ମଧ୍ୟ କ'ଣ ହେଲା? ଗୋଟେ କର୍ତ୍ତା। ତାହେଲେ ବୁଝିପାରିଲ ପିଲାମାନେ, ଗୋଟିଏ ବାକ୍ୟରେ ଯିଏ କ'ଣ କାମ କରେ ତାକୁ ଆମେ କ'ଣ କହିଥାଉ? କର୍ତ୍ତା ବୋଲି କହିଥାଉ। ତାହେଲେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା କ୍ରିୟା ବିଷୟରେ। ଦେଖ ପିଲାମାନେ, କ୍ରିୟାକୁ ଆମେ ଇଂରାଜୀରେ ଭର୍ବ ବୋଲି ମଧ୍ୟ କହିଥାଉ। ଗୋଟିଏ ବାକ୍ୟରେ ଯେଉଁ ପଦ କୌଣସି କାମ ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ କ'ଣ କହୁ ପିଲାମାନେ? ନା କ୍ରିୟା। ଯାହାକି ମୁଁ ତୁମକୁ ପୂର୍ବ ବର୍ତ୍ତମାନ ମଧ୍ୟ ତୁମ ସହିତ କ'ଣ କଲି? କର୍ତ୍ତା ଆଲୋଚନା କଲାବେଳେ ଟିକେ ଆଲୋଚନା ମଧ୍ୟ କଲି। ମଧୁ ଭାତ ଖାଉଛି। ତ ଆମେ କ'ଣ ଜାଣିଲେ ପିଲାମାନେ? ଗୋଟେ କାମର ନାମ। ଏଠାରେ କେଉଁ କାମ ହେଉଛି ପିଲାମାନେ? ନା ଖାଉଛି, ଖାଇବା କାମ ହେଉଛି। ତାହେଲେ ଏଠି ଖାଉଛି ହେଇଗଲା କ'ଣ ଗୋଟେ ପିଲା? ନା ଆମର କ୍ରିୟା। ସେମିତି ମା ଭାତ ରାନ୍ଧୁଛନ୍ତି। ଦେଖ ପିଲାମାନେ, ମା କେଉଁ କାମ କରୁଛନ୍ତି ଏଠାରେ? କେଉଁ କାମକୁ ଏଠାରେ ବୁଝଉଛି? ନା ରାନ୍ଧୁଛନ୍ତି, ରାନ୍ଧିବା କାମକୁ। ତାହେଲେ ଏଠାରେ କ'ଣ ଖାଉଛି ଆଉ ରାନ୍ଧୁଛନ୍ତି, ଏହା ଗୋଟେ କ'ଣ ହେଇଗଲା? କ୍ରିୟା ହେଇଗଲା। ପିଲା, ବୁଝିପାରିଲ? ତାହେଲେ କ୍ରିୟା କଲେ ଆମେ କ'ଣ ବୁଝିବା? ଯିଏ ଗୋଟେ କାମ ବା କାର୍ଯ୍ୟର ନାମକୁ ବୁଝାଏ, ଆମେ ତାକୁ କ'ଣ କହିବା? କ୍ରିୟା ବା ଭର୍ବ ବୋଲି କହିବା। ତାହେଲେ ଦେଖ, ଏବେ ପିଲାମାନେ ଆମେ ଆଲୋଚନା କରିବା କର୍ମ ବିଷୟରେ। କର୍ମ ବା ଯାହାକୁ ଇଂରାଜୀରେ ଅବଜେକ୍ଟ ବୋଲି ମଧ୍ୟ ପିଲାମାନେ କୁହାଯାଏ। ଗୋଟିଏ ବାକ୍ୟରେ ଯାହା ଉପରେ କାମ କରାଯାଏ ତାହାକୁ କର୍ମ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ଗୋଟିଏ ବାକ୍ୟରେ ଯାହା ଉପରେ କାମ କରାଯାଏ। ଆମେ ତ ପିଲା ଜାଣିଲେ, ଗୋଟେ କାର୍ଯ୍ୟର ନାମ ବା କାମର ନାମ ହେଲେ ତାକୁ ଆମେ କ'ଣ କହିବା? କ୍ରିୟା ବୋଲି। ଦେଖ ପିଲାମାନେ, ଏକ ଉଦାହରଣ ଦେଲେ ତୁମେମାନେ ଭଲସେ ବୁଝିପାରିବ। ଦେଖ, ଆମେ ତ ଜାଣିଲେ ଗୋଟିଏ ବାକ୍ୟରେ ଯାହା ଉପରେ କାମ କରାଯାଏ। ଦେଖ, ଏଠାରେ କେଉଁ କାମ ପିଲାମାନେ ହେଉଛି? ହରି ପିଠା ଖାଉଛି। ମାନେ କ'ଣ ଖାଉଛି? ଖାଇବା କାମ ଏଠାରେ କ'ଣ ହେଉଛି ପିଲାମାନେ? ହେଉଛି। କିନ୍ତୁ ଆମେ କ'ଣ ଦେଖିଲେ ଯେ କାମ କ'ଣ ହୁଏ? ଯାହା ଉପରେ ହୁଏ। ଯେଉଁ ଖାଇବା କାମ, ହରି କ'ଣ ଖାଉଛି? କାହାକୁ ଖାଉଛି ନା ପିଠାକୁ ଖାଉଛି। ତାହେଲେ ଖାଇବା କାମଟା କାହାକୁ ନେଇ ହେଉଛି? ପିଠାକୁ। ପିଠାକୁ ହରି କ'ଣ କରୁଛି? ଖାଉଛି। ତାହେଲେ ଏଠାରେ ପିଠା ହେଇଗଲା କ'ଣ ପିଲାମାନେ? ନା ପିଠା ହେଇଗଲା ଆମର କର୍ମ। ବୁଝିପାରିଲ? ଯେମିତି ଆଉ ଗୋଟେ ମଧ୍ୟ ଆମେ ଉଦାହରଣ ଦେଖିବା। ରାଜୁ ବିଦ୍ୟାଳୟକୁ ଯାଉଛି। ତାହେଲେ ଏଠି ବିଦ୍ୟାଳୟ ପିଲାମାନେ କାର୍ଯ୍ୟ ବା କାମ କ'ଣ? କାର୍ଯ୍ୟ, କେଉଁ କାର୍ଯ୍ୟ ହେଉଛି? ନା ଯିବା। ଯାଉଛି, ବିଦ୍ୟାଳୟକୁ ଯାଉଛି। କିଏ ଯାଉଛି? ନା ରାଜୁ ଯାଉଛି। ହେଲା ତ, କାମ କାହା ମାନେ କେଉଁ କାମ ହେଉଛି? ଯିବା କାମଟା। କେଉଁଠିକି ସେ ଯାଉଛି ପିଲାମାନେ? ନା ବିଦ୍ୟାଳୟକୁ ଯାଉଛି। ରାଜୁ କେଉଁଠିକି ଯାଉଛି? ନା ବିଦ୍ୟାଳୟକୁ। ତାହେଲେ ଏଠାରେ ବିଦ୍ୟାଳୟ କ'ଣ ହେଇଗଲା? ନା କର୍ମ। ବୁଝିପାରିଲ ପିଲାମାନେ? ତ ଗୋଟିଏ ବାକ୍ୟରେ ଯାହା ଉପରେ କାମ କରାଯାଏ, ତାହାକୁ କ'ଣ କୁହାଯାଏ? ଆଉ ଗୋଟେ ମଧ୍ୟ ତାର ଡେଫିନେସନ ରହିଛି ପିଲାମାନେ। ଦେଖ, କର୍ତ୍ତା ଓ କ୍ରିୟାର କାମ ସରିଗଲା ପରେ, ଆମେ ପୂର୍ବରୁ କର୍ତ୍ତା ଆଉ କ୍ରିୟା ବାହାର କରିଦେଲେ। ଯେମିତି ହରି ପିଠା ଖାଉଛି, ଏଠି ହରି ହେଲା କ'ଣ ପିଲାମାନେ? ନା କର୍ତ୍ତା। ହରି ଆମେ ଜାଣିଦେଲେ, ଏଠାରେ ହେଉଛି ହରି କର୍ତ୍ତା, ଖାଉଛି ହେଉଛି କ'ଣ ନା କ୍ରିୟା। ସେମିତି ରାଜୁ ବିଦ୍ୟାଳୟ ଯାଉଛି। କିଏ ବିଦ୍ୟାଳୟ ଯାଉଛି? ନା ରାଜୁ ଯାଉଛି। ରାଜୁ ହେଲା ଏଇଟା କ'ଣ? କର୍ତ୍ତା। ଯାଉଛି, ଯାଇଛି ହେଲା ଏଇଟା କ'ଣ? କ'ଣ ପିଲାମାନେ? କ୍ରିୟା। ତ କାମ ସରିଗଲା ପରେ ଆମେ ନିଜକୁ ନିଜେ ଦୁଇଟି ପ୍ରଶ୍ନ ପଚାରିବା। ଦେଖ, କ'ଣ କ'ଣ ଲଗେଇ, କ'ଣ, କେଉଁଠାକୁ। ଉତ୍ତରରେ ଆମେ ଯାହା ପାଇବା, ଗୋଟେ ଗୋଟେ ଜାଗାରେ କ'ଣ ଲଗେଇ ପ୍ରଶ୍ନ କଲେ ମଧ୍ୟ ପାଇପାରିବା, ଆଉ ଗୋଟେ ଜାଗାରେ କେଉଁଠାକୁ। ଦେଖ, ଯେମିତି ହରି ପିଠା ଖାଉଛି, ଆମେ କ'ଣ ଜାଣିଲେ? ଦୁଇଟି ପ୍ରଶ୍ନ ଆମେ କରିବା। ଯେମିତି ହରି କ'ଣ ଖାଉଛି? ନା ପିଠା ଖାଉଛି। ରାଜୁ କେଉଁଠାକୁ ଯାଉଛି? ନା ପିଲାମାନେ, ବିଦ୍ୟାଳୟକୁ ଯାଉଛି। ତାହେଲେ ଏମିତି ମଧ୍ୟ ଆମେ କ'ଣ କରିପାରିବା? କର୍ମକୁ ଚିହ୍ନି ପାରିବା। ତାହେଲେ ଆମେ ଜାଣିଲେ ଏଠାରେ କର୍ମ ହେଲା କିଏ କିଏ? ନା ପିଠା ଆଉ ବିଦ୍ୟାଳୟକୁ। ପିଲାମାନେ, ଆମେ ଯେଉଁ କ'ଣ କର୍ତ୍ତା ବିଷୟରେ ଆଲୋଚନା କରିଥିଲେ, ସେ ବିଷୟରେ ଆମେ ଆଉ ଟିକେ ଏବେ ଜାଣିବା। ଦେଖ, କର୍ତ୍ତାର ପ୍ରକାର ଭେଦ। ଗୋଟେ ହେଉଛି ଆମର ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଉଛି ଉହ୍ୟ କର୍ତ୍ତା, ପ୍ରଯୋଜକ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ମୁଁ ଆକୁ ତୁମକୁ ଉଦାହରଣ ଦ୍ୱାରା ବୁଝେଇବି। ଦେଖ ପିଲାମାନେ, ମୁଖ୍ୟ କର୍ତ୍ତା କାହାକୁ କୁହାଯାଏ? ମୁଖ୍ୟ କର୍ତ୍ତା ହେଉଛି ସିଏ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା କୁହାଯାଏ। ମାନେ ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ, ତାକୁ କ'ଣ କୁହାଯାଏ ପିଲା? ମୁଖ୍ୟ କର୍ତ୍ତା କୁହାଯାଏ। ଯେମିତି ଆମେ ତ କର୍ତ୍ତା ମାନେ ବି ଜାଣିଲେ, ହେଲା କ'ଣ ପିଲାମାନେ? କର୍ତ୍ତା ମାନେ ଯେ ଯିଏ କାର୍ଯ୍ୟ ନିଜେ ସମ୍ପାଦନ କରେ, ତାକୁ ଆମେ କ'ଣ କହିଥାଉ? କର୍ତ୍ତା କହିଥାଉ। ବା ଗୋଟିଏ ବାକ୍ୟରେ ଯିଏ କାମ କରେ, ତାକୁ ଆମେ କ'ଣ କହିଲେ? କର୍ତ୍ତା କହିଲେ। ଦେଖ, ଏଠାରେ ଉଦାହରଣ, ବେଦବ୍ୟାସ ମହାଭାରତ ରଚନା କରିଥିଲେ। ତାହେଲେ ଏଠାରେ କ'ଣ ମହାଭାରତ ରଚନା ହେଇଥିଲା? ଏଠାରେ କର୍ତ୍ତା କିନ୍ତୁ ପିଲାମାନେ କିଏ? କିଏ ରଚନା କରିଥିଲେ ମହାଭାରତ? ନା ବେଦବ୍ୟାସ। ଏଠାରେ ବେଦବ୍ୟାସ ହେଇଗଲେ କର୍ତ୍ତା। କିନ୍ତୁ ଦେଖ, ବେଦବ୍ୟାସ ନିଜେ ରଚନା କରିଥିଲେ ନା ଅନ୍ୟ ଦ୍ୱାରା ରଚନା କରିଥିଲେ? ନା ନିଜେ ରଚନା କରିଥିଲେ। ବେଦବ୍ୟାସ ମହାଭାରତ ନିଜେ ରଚନା କରିଥିଲେ। ସେଥିପାଇଁ ଏଠାରେ ବେଦବ୍ୟାସ ହେଇଯିବେ କ'ଣ ନା ମୁଖ୍ୟ କର୍ତ୍ତା। ତାହେଲେ ବୁଝିପାରିଲ ପିଲାମାନେ, ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ଆମେ କ'ଣ କହିବେ? ମୁଖ୍ୟ କର୍ତ୍ତା। ତାହେଲେ ବର୍ତ୍ତମାନ ଆମେ ଏବେ ଦେଖିବା ଉହ୍ୟ କର୍ତ୍ତା କ'ଣ। ଦେଖ, ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ, ମାନେ ଅଦୃଶ୍ୟ, ମାନେ ପିଲା ଲୁଚିକି ରହିଥାଏ, ହେଲା ଭାବରେ ଥାଏ। ତାହେଲେ ଆମେ ଜାଣିଲେ ଆଦେଶ ସୂଚକ ବାକ୍ୟରେ କର୍ତ୍ତାଟା କ'ଣ ହେଇଯାଏ? ଉହ୍ୟ ବା ଲୁଚିକି ରହିଯାଇଥାଏ। ଯଥା ସତ୍ୟ କହ, ଧର୍ମ ଆଚରଣ କର, ସବୁଦିନ ପରିଶ୍ରମ କର। ଯେମିତିକି ପିଲା ଆମେ ଜାଣିଲେ, ସତ କହ ମାନେ ମୁଁ କାହାକୁ କହୁଛି ସତ କହିବାକୁ? ତୁମମାନଙ୍କୁ କହୁଛି ସତ କହିବାକୁ। ଧର୍ମ ଆଚରଣ କର, ତ ମୁଁ କାହାକୁ କହୁଛି ଧର୍ମ ଆଚରଣ କରିବାକୁ? ନା ତୁମକୁ। ସବୁଦିନ ପରିଶ୍ରମ କର, ତମେ ଯଦି ସବୁଦିନ ପରିଶ୍ରମ କରିବ, କ'ଣ ହେଇପାରିବ? ଜୀବନରେ ଗୋଟେ ଗୋଟେ ଭଲ ମଣିଷ ହୋଇପାରିବ। ତ କାହାକୁ କହୁଛି ମୁଁ ପରିଶ୍ରମ କରିବାକୁ? ନା ତୁମକୁ କହୁଛି। ତ ଏଠାରେ ତୁମେ କ'ଣ ଲୁଚିକି ରହିଛି। ତେଣୁ ଏଠାରେ କର୍ତ୍ତା ହେଇଯିବ ପିଲାମାନେ କିଏ? ନା ତୁମେ। ଆଉ ଏଠାରେ ତୁମେ ହେଉଛି ଏକ ଉହ୍ୟ କର୍ତ୍ତା, କାରଣ ଏହା ଲୁଚିକି ରହିଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ପ୍ରଯୋଜକ କର୍ତ୍ତା। ଦେଖ ପିଲାମାନେ, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହା ପ୍ରଯୋଜକ। ଯେମିତିକି ଆମେ ମୁଖ୍ୟ କର୍ତ୍ତା ପିଲାମାନେ କ'ଣ ଜାଣିଲେ? ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ, ତ ସିଏ ହେଲା କ'ଣ? ମୁଖ୍ୟ କର୍ତ୍ତା। କିନ୍ତୁ ଯିଏ ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ, କାର୍ଯ୍ୟ ତ ସିଏ କରାଏ, କାର୍ଯ୍ୟ ଯିଏ କରାଏ ସେ ଆମେ ଜାଣେ ସେ କର୍ତ୍ତା ହେଲା। କିନ୍ତୁ ଯିଏ ନିଜେ କରାଏ ସେ ହେଉଛି ମୁଖ୍ୟ କର୍ତ୍ତା, ଯିଏ ଅନ୍ୟ ଦ୍ୱାରା କରାଏ ସେ ହେଉଛି ପ୍ରଯୋଜକ କର୍ତ୍ତା। ମୁଁ ତୁମକୁ ଏକ ଉଦାହରଣ ସହିତ ମଧ୍ୟ ଏହାକୁ ବୁଝେଇ ଦେଉଛି। ଦେଖ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଆମେ ଜାଣିଲେ କ'ଣ ଯେ ପ୍ରଯୋଜକ କର୍ତ୍ତା ହେଉଛି କ'ଣ? ତା ଡେଫିନେସନ୍ ହେଉଛି କ'ଣ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରେ। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। କିଏ ମୂର୍ତ୍ତି ଗଢ଼ାଇଲେ ପିଲାମାନେ? ଶିକ୍ଷକ ଗଢ଼ାଇଲେ। ଶିକ୍ଷକ ହେଲେ ଏଠାରେ କର୍ତ୍ତା। କିନ୍ତୁ ଦେଖ, କାହା ଦ୍ୱାରା ସେ ମୂର୍ତ୍ତି ଗଢ଼ାଇଲେ? କାହା ଦ୍ୱାରା ଗଢ଼ାଇଲେ? ନା ଛାତ୍ର ଦ୍ୱାରା। ଶିକ୍ଷକ ନିଜେ ଏଠାରେ ଗଢ଼େଇ ନାହାନ୍ତି, ଛାତ୍ରମାନଙ୍କ ଦ୍ୱାରା ସେ ଗଢ଼େଇଛନ୍ତି। ତାହେଲେ ଏଠାରେ ଆମେ ଜାଣିଲେ କ'ଣ? ଯିଏ ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଏ, ତାହେଲେ ସିଏ ଏଠାରେ କ'ଣ ହେଇଯାଏ ପିଲାମାନେ? ନା ପ୍ରଯୋଜକ କର୍ତ୍ତା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଯୋଜ୍ୟ କର୍ତ୍ତା। ଦେଖ, ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କ୍ରିୟାଟି ବା କାର୍ଯ୍ୟଟି ସମ୍ପାଦନ କରେ, ସେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ମାନେ ସରି, ଏଇଟା ପିଲାଟି ମିଷ୍ଟେକ୍ ହେଇଯାଇଛି। ପ୍ରଯୋଜକ କର୍ତ୍ତା, ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା କ୍ରିୟାଟି ବା କାର୍ଯ୍ୟଟି ସମ୍ପାଦନ କରେ, ତାହାକୁ ଆମେ କ'ଣ କହିବା? ପ୍ରଯୋଜ୍ୟକର୍ତ୍ତା କହିବା। ତ ଆମେ ଦେଖିଲେ ଉଦାହରଣ ମଧ୍ୟ। ଦେଖ ପିଲାମାନେ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ିଲେ। ଆମେ ଜାଣିଦେଲେ ଯେ ଶିକ୍ଷକ ଏଠାରେ ହେଉଛନ୍ତି କ'ଣ? ପ୍ରଯୋଜକ କର୍ତ୍ତା, କାରଣ ସେ ନିଜେ କାମ ନ କରି ପିଲାଙ୍କ ଦ୍ୱାରା କରାଉଛନ୍ତି। କିନ୍ତୁ ସେ କାହା ଦ୍ୱାରା ପିଲା ମୂର୍ତ୍ତି ଗଢ଼େଇଛନ୍ତି? କାହା ଦ୍ୱାରା ଏଇ ଯେଉଁ ମୂର୍ତ୍ତି ଗଢ଼ା କାର୍ଯ୍ୟଟା ସେ କାହା ଦ୍ୱାରା ସମ୍ପାଦନ କରିଛନ୍ତି? ନା, ଛାତ୍ରମାନଙ୍କ ଦ୍ୱାରା ସମ୍ପାଦନ କରିଛନ୍ତି। କାହା ଦ୍ୱାରା ପିଲାମାନେ ସମ୍ପାଦନ କରିଛନ୍ତି? ନା, ଛାତ୍ରମାନଙ୍କ ଦ୍ୱାରା। ତାହେଲେ ଏଠାରେ ଛାତ୍ର କ'ଣ ହେଇଯିବ? ଛାତ୍ର କ'ଣ ହେଇଯିବ? ନା, ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲ? ଆଉ ଥରେ ମୁଁ ତୁମକୁ ତିନୋଟି କହିଦେଉଛି। ଦେଖ, ମୁଖ୍ୟ କର୍ତ୍ତା ହେଉଛି ସିଏ ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ। ନିଜ କାମ ଯିଏ ନିଜେ କରେ, ସେ ହେଉଛି ମୁଖ୍ୟ। ପ୍ରଯୋଜକ ହେଉଛି ସିଏ ଯିଏ ନିଜେ ନ କରି ଅନ୍ୟ ଦ୍ୱାରା କରାଏ, ସିଏ ହେଉଛି ପ୍ରଯୋଜକ କର୍ତ୍ତା। ଆଉ ପ୍ରଯୋଜ୍ୟ କର୍ତ୍ତା ହେଉଛି ସିଏ, ଆମେ ଯେଉଁ ପ୍ରଯୋଜକ କର୍ତ୍ତା ପଢ଼ିଲେ, ପ୍ରଯୋଜକ କର୍ତ୍ତା ପଢ଼ିଲେ ଯେ ନିଜେ କର୍ତ୍ତା କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ, ସିଏ ଯାହା ଦ୍ୱାରା କରାଏ। ଯେମିତି ମୁଁ ତୁମକୁ ବର୍ତ୍ତମାନ କହିଲି, ମୋ ପାଇଁ ପାଣି ଗ୍ଲାସ୍ ଆଣ। ମୁଁ ପାଣି ପିଇଲି, କିନ୍ତୁ ମୁଁ ତ ନିଜେ ଆଣିନି ନା। ମୁଁ କାହା ଦ୍ୱାରା ଆଣିଲି? ତୁମମାନଙ୍କ ଦ୍ୱାରା ଆଣିଲି। ତାହେଲେ ତୁମେମାନେ ହେଇଗଲ କ'ଣ? ଜଣେ ଜଣେ ପ୍ରଯୋଜ୍ୟ କର୍ତ୍ତା। ମୁଁ ହେଇଗଲି କ'ଣ? ପ୍ରଯୋଜକ କର୍ତ୍ତା। ବୁଝିପାରିଲ ପିଲାମାନେ? ଆଉ ଉହ୍ୟ କର୍ତ୍ତା ହେଉଛି ସିଏ ଯେଉଁଟାକି ଉହ୍ୟ କର୍ତ୍ତା ମାନେ ଲୁଚିକି ରହିଥିବା କର୍ତ୍ତା। ଯେମିତିକି ପ୍ରାୟତଃ ଆଦେଶ। ଧର ମୁଁ ତୁମକୁ କହିଲି, ପାଟି ଚୁପ୍ କର, ପାଟି ଚୁପ୍ କର, ମୁଁ ତୁମକୁ କହିଲି। କିନ୍ତୁ କାହାକୁ ତାହେଲେ ମୁଁ କହିଲି ପାଟି ଚୁପ୍ କରିବାକୁ ପିଲାମାନେ? ନା, ତୁମମାନଙ୍କୁ। ତାହେଲେ ଏଠି ତୁମେ ହେଇଗଲା କ'ଣ? ତୁମେ ହେଇଗଲା କ'ଣ? ନା, ଆମର ଉହ୍ୟ କର୍ତ୍ତା। ଦେଖ ପିଲାମାନେ, ଆମେ ଏବେ ଟିକେ ଜାଣିବା କର୍ମ ବିଷୟରେ। ଯେମିତିକି ଆମେ ଜାଣିଛେ, କେତେକ ବାକ୍ୟରେ ସାଧାରଣତଃ ଦୁଇଟି କର୍ମର ବ୍ୟବହାର ଦେଖାଯାଇଥାଏ। ଗୋଟେ ହେଉଛି ମୁଖ୍ୟ କର୍ମ, ଅନ୍ୟଟି ହେଉଛି ଗୌଣ କର୍ମ। ପିଲାମାନେ, ଆମେ ତ କର୍ମର ଡେଫିନେସନ୍ ଜାଣିଲେ, ଗୋଟିଏ ବାକ୍ୟରେ ଯାହା ଉପରେ କାମ କରେ। ଦେଖ, ଏଠାରେ କେଉଁ କାମ ପିଲାମାନେ ହେଉଛି? କେଉଁ କାମ ହେଉଛି? ନା, ପଚାରୁଛନ୍ତି, ପଚାରିବା କାମ। କିନ୍ତୁ କାହାକୁ କ'ଣ ପଚରା ଯାଉଛି? ନା, ପ୍ରଶ୍ନ। ପୁଣି ଏଠାରେ ଦୁଇଟି, ଦେଖ ପିଲାମାନେ, ପ୍ରଶ୍ନ କିଏ କାହାକୁ ପଚରା ଯାଉଛି? ନା, ଶିକ୍ଷକଙ୍କୁ। ଏଠାରେ ଆମର କ'ଣ ହେଇଗଲା? ଦୁଇଟି କର୍ମ। ପିଲାମାନେ, ଏଠି ଆମର ଏ ବାକ୍ୟରେ ଦୁଇଟି କର୍ମ ରହିଛି। ଗୋଟେ ହେଉଛି ପ୍ରଶ୍ନ, ଅନ୍ୟଟି ହେଉଛି ଶିକ୍ଷକଙ୍କୁ। କିନ୍ତୁ ଆମର ଏଇ କର୍ମକୁ ସାଧାରଣତଃ ବି ଦୁଇ ଭାଗରେ ବିଭକ୍ତ କରାଯାଏ। ଯେମିତି ଗୋଟେ ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ଆମେ କେମିତି ଜାଣିବା ମୁଖ୍ୟ କର୍ମ କିଏ ଆଉ ଗୌଣ କର୍ମ କିଏ? ତାହେଲେ ଦେଖ ପିଲାମାନେ, ଯଦି ଆମେ ଗୋଟେ ସର୍ଟ ଟ୍ରିକ୍ ତୁମକୁ ମଧ୍ୟ ମୁଁ କହୁଛି, କ'ଣ ଲଗେଇ ପ୍ରଶ୍ନ କଲେ, ଯେମିତିକି ଆମେ ଜାଣିଲେ ପଚାରୁଛନ୍ତି, କ'ଣ ପଚରା ଯାଉଛି? କ'ଣ ପଚାରୁଛନ୍ତି? ନା, ପ୍ରଶ୍ନ। କ'ଣ ପଚରା ଯାଉଛି? ନା ପିଲାମାନେ, ପ୍ରଶ୍ନ ପଚରା ଯାଉଛି। କ'ଣ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ, ସେଇଟା ହେଉଛି ଆମର ମୁଖ୍ୟ କର୍ମ। ଆଉ କାହାକୁ ଲଗେଇ ପ୍ରଶ୍ନ କଲେ, କାହାକୁ ପଚରା ଯାଉଛି? ଛାତ୍ରମାନେ କାହାକୁ ପଚାରିଛନ୍ତି ପିଲାମାନେ? ନା, ଶିକ୍ଷକଙ୍କୁ। ତାହେଲେ ଶିକ୍ଷକ ଏଠାରେ କ'ଣ ହେଇଯିବେ? ଶିକ୍ଷକ କ'ଣ ହେଇଯିବେ? ନା, ଗୌଣ କର୍ମ। ପିଲାମାନେ, ବୁଝିପାରିଲ? କ'ଣ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ, କ'ଣ ପଚରା ଯାଉଛି? ନା, ପ୍ରଶ୍ନ ପଚରା ଯାଉଛି, ଏଇଟା ହେବ କ'ଣ? ମୁଖ୍ୟ କର୍ମ। କାହାକୁ ପଚରା ଯାଉଛି? ନା, ଶିକ୍ଷକଙ୍କୁ ପଚରା ଯାଉଛି। ଏଇଟା ହେଇଯିବ କ'ଣ ପିଲାମାନେ? ଆମର ଗୌଣ କର୍ମ। ଆଉ ସାଧାରଣତଃ ପିଲା, ମୁଖ୍ୟ କର୍ମଟା ଆମର ପ୍ରାୟ କ୍ରିୟାର ଠିକ୍ ପୂର୍ବରୁ ଥାଏ। ଆମେ ଏଠି କ୍ରିୟା ଜାଣିଲେ କିଏ? ନା, ପଚରା ଯିବା ଗୋଟେ କାମ, କାର୍ଯ୍ୟର ନାମ କ୍ରିୟା। ତ ତାର ଠିକ୍ ପରେ ପିଲାମାନେ କିଏ ଅଛି? ନା, ପ୍ରଶ୍ନ ଅଛି। ତାହେଲେ ପ୍ରଶ୍ନ ଏଠାରେ କ'ଣ ହେଇଯିବ? ମୁଖ୍ୟ କର୍ତ୍ତା। ତୁମକୁ ଯୋଉ ପଟେ ସୁବିଧା ଲାଗିବ, ତୁମେ ସେଇପଟେ କରିପାରିବ। ବୁଝିପାରିଲ? ମୋର ବିଶ୍ୱାସ ଯେ ତୁମେମାନେ କର୍ତ୍ତା, କ୍ରିୟା, କର୍ମ, ଆମର ମୁଖ୍ୟ କର୍ତ୍ତା, ଉହ୍ୟ କର୍ତ୍ତା, ପ୍ରଯୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ମୁଖ୍ୟ କର୍ମ, ଗୌଣ କର୍ମ, ଏସବୁ ବିଷୟରେ ଭଲ ଭାବରେ ଜାଣିପାରିଥିବ। ଧନ୍ୟବାଦ ପିଲାମାନେ। ଆମେ ପରବର୍ତ୍ତୀ କ୍ଲାସ୍ରେ କାରକ ବିଭକ୍ତି ବିଷୟରେ ଆଲୋଚନା କରିବା।